ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଇଏ ମୋ ଫାଷ୍ଟ ନ୍ୟୁ ମିନି ବ୍ଲଗ୍। ଆଜି ବର୍ଷା ହେଉଛି ତ ଏଇ ପାଗରେ ମ୍ୟାଗି ଖାଇବାକୁ ଇଚ୍ଛା ହେଉଛି, ତ ଚାଲ ଦୋକାନରୁ ମ୍ୟାଗି ନେଇ ଆସିବା। ତ ଏବେ ମୁଁ ମ୍ୟାଗି ନେଇ ଆସିଲି। ତ ଏବେ ମୁଁ ରୁମ୍ରେ ପହଞ୍ଚିଗଲି। ତ ମୁଁ ଫାଷ୍ଟ ପିଆଜକୁ କାଟିଦେଲି, ତାପରେ ଟମାଟୋକୁ କାଟିଦେଲି। ମୁଁ ମ୍ୟାଗିରେ ଆଳୁ ଆଡ଼୍ କରିଛି। ଆପଣ ଯଦି ଚାହିଁବେ, ମ୍ୟାଗିରେ ଆଳୁ ଆଡ଼୍ କରିପାରିବେ। ମୁଁ ଏବେ କଡ଼େଇ ବସେଇକି ପାଣି ପକାଇଦେଲି। ଏଥିରେ ମୁଁ ପକାଇଦେଲି ମ୍ୟାଗି। ମ୍ୟାଗିକୁ ଏବେ 2 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଏବେ ମ୍ୟାଗି ସିଝିଗଲା। ଏବେ ତାକୁ ମୁଁ ଥାଳିରେ କାଢ଼ିଦେଲି। ତାପରେ ମୁଁ ତେଲ ପକାଇଲି। ସେଥିରେ ମାନେ ପିଆଜ, ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେଲି। ମୁଁ ଏଥିରେ ମୋର କିଛି ମସଲା ଆଡ଼୍ କରିଛି। ଆପଣ ଚାହିଁଲେ ଆପଣ ମନପସନ୍ଦ କିଛି ବି ମସଲା ଏଥିରେ ଆଡ଼୍ କରିପାରିବେ। ତାପରେ ମୁଁ ଆଳୁକୁ ସେଥିରେ ପକାଇ ତାକୁ ଭଲି ଭାଜିଦେଲି। ତାପରେ ଆଳୁ ସିଝି ସାରିଲା ପରେ ସେଥିରେ ଅଣ୍ଡା ପକାଇ, ଅଣ୍ଡା, ଟମାଟୋ ସସ୍, ମ୍ୟାଗି ମସଲା ଆଉ ମ୍ୟାଗି ପକାଇ ତାକୁ ମୁଁ ଭଲସେ ଗୋଳେଇ ଦେଲି। ଏବେ ଆମର ପ୍ରସ୍ତୁତ ହେଇଗଲା ମ୍ୟାଗି।